जदि सहर निकटवर्ती अंचल रे विकास रे एमती चित्र देखिबा को मिलुची मंचरु थाई विकास रो गोलापी चित्र देखाउचंती गृहराष्ट्र मंत्री तेबे कलाहांडी रो उपांत इलाका रे स्थिति कोन थिबो एथरु स्पष्ट भाबरे अनुमान करा जिवो कि विकास रो मानदंड कोन आज्ञा शिक्षा स्वास्थ्य गमनमान एवं शिल्प ये होची विकास रो मान कलाहांडी रे एमती को रिमोट विलेज अछि अनेक रिमोट जदि स्कूल अछि टीचर नांती जदि स्कूल अछि भागीरुजी जाइछि ବର୍ଷ ବର୍ଷ ଧରି ଟିଚର ଯାଉନାହାନ୍ତି ଆରେଞ୍ଜ ହେଇକରି ଲୋକ ଭବାନୀପାଟଣାରେ କିଛି ଲୋକ ମାନେ ଶିକ୍ଷକ ଅଛନ୍ତି କିନ୍ତୁ ତାଙ୍କ ଜାଗାରେ ଅନ୍ୟମାନେ ଚାକିରି କରୁଛନ୍ତି ଯାଇକରି ସେଠି ପାଠ ପଢ଼ାଉଛନ୍ତି ଏଭଳି ନାନା ପ୍ରକାର ଜିନିଷ ରହିଛି ଯେଉଁଟାକି ଆମେ କହିବା ଯେ ବିକାଶ ସ୍ୱାସ୍ଥ୍ୟ ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କଳାହାଣ୍ଡିରେ ଗୋଟେ ମେଡ଼ିକାଲ କଲେଜ 17 ବର୍ଷ ହେଇଗଲାଣି ମେଡ଼ିକାଲ କଲେଜ ହେଇପାରିଲାଣି ହସ୍ପିଟାଲ ତିଆରି ପାଇଁ ଆଜି ବେଦାନ୍ତକୁ କାଲି ଆଉ କାହାକୁ ଏମିତି ସରକାର ମାଗିକିରି ପଇସା ବୁଲୁଛନ୍ତି ଏଇଠି ବିକାଶ ହେଲା କେଉଁଠି ଆଉ ସ୍ୱାସ୍ଥ୍ୟପ୍ରତ ବିକାଶ ହେଇପାରିଲାନି ଲୋକ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ପାଇଁ ଯାଉଛନ୍ତି ବିଶାଖାପାଟଣା ଭୁବନେଶ୍ୱର ବୁର୍ଲା ଯାଉଛନ୍ତି ମୁଁ ତ ଏଇ 17 ତାରିଖରେ ଯିବି ମୋ ମିସେସ୍କୁ ନେଇକରି ଯିବି ବିଶାଖାପାଟଣା କାରଣ ଏଠି କିଛି ସୁବିଧା ନାହିଁ କିଛି ଗୋଟେ ଏଠି ଅଲ୍ଟ୍ରାସାଉଣ୍ଡଟେ କରିବା ପାଇଁ ବି ସୁବିଧା ନାହିଁ ଆପଣ ବିଶ୍ୱାସ କରିପାରିବେ ମୁଁ ଅଳ୍ପ ଦିନ ତଳେ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପ୍ରାଇଭେଟଲି ବି କାହା ପାଖରେ ନାହିଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସରକାରୀ କଥା ତ ଛାଡ଼ି ଦିଅନ୍ତୁ ତେବେ ଏଇଠି ବିକାଶ କେଉଁଠି ହେଲା ଆମେ ତ ଟାଉନ୍ରେ ବିକାଶ ଦେଖିପାରୁ କେବଳ ଯେ କେବଳ ଇଞ୍ଜିନିୟରିଂ କଲେଜ ମେଡ଼ିକାଲ କଲେଜ କିମ୍ବା ଇଏ କରିଦେଲେ ଯଦି ବିକାଶ ଗୋଟେ ଜାଗାରେ ହେଇଯାଉଥାନ୍ତା ତାହେଲେ ବହୁତ ଜାଗା ଏମିତି ବିକାଶ ଆପଣ ଯଦି ସାମୂହିକ ଭାବରେ କଳାହାଣ୍ଡିର ବିକାଶ ଦେଖିବେ କଳାହାଣ୍ଡିର ଗ୍ରାମାଞ୍ଚଳକୁ ଦେଖିବେ ଉପାନ୍ତ ଅଞ୍ଚଳକୁ ଦେଖିବେ ଯେଉଁଠି ଡଙ୍ଗରିଆ କନ୍ଧ ରହୁଛନ୍ତି ଯେଉଁଠି ପର୍ଯ୍ୟା ରହୁଛନ୍ତି ଯେଉଁଠି ନିହାତି ମାନେ ସମାଜର ଅତି ଦରିଦ୍ର ଶ୍ରେଣୀର ଲୋକ ଯେଉଁଠି ରହୁଛନ୍ତି ସେ ଏରିଆକୁ ଯାଆନ୍ତୁ ଆପଣ ସେଠି ଯାଇଗଲେ ତ ଆପଣ ଦେଖିଲେ ଯାହା 17 ରୁପିଆ କହୁଥିଲେ ଆଦିବାସୀ ପରିବାରର ଲୋକ ରହୁଛନ୍ତି ଏମାନେ କ'ଣ ସରକାରଙ୍କ 4.5 କୋଟି ଓଡ଼ିଆ ଭିତରେ ଆସନ୍ତି ନାହିଁ ସେଇଟା ତ ମେନ୍ ମୁଖ୍ୟ ବିଷୟ ହେଲା ସେ ଚର୍ଚ୍ଚା ବିଷୟ ଯେ ଯିଏ ଭୋଟ ଦେଉଛି ଯିଏ ଭୋଟ ଦେଇକରି ତୁମକୁ ଜୟଯୁକ୍ତ କରୁଛି ଯାହା ଜାଗାରେ ସବୁ ଜିନିଷ ଆପଣ ଯଦି ବସିବେ କଳାହାଣ୍ଡିକୁ 3 ନମ୍ବର ଜିନିଷ 1 ନମ୍ବର କହିଦେବାରେ ବି କିଛି ଏଭଳିଆ ମାନେ ବାସ୍ଫୋଟ ମାରିକିରି କହିବା ପାଇଁ କାହାକୁ କାହିଁକିନା ମୁଖ୍ୟମନ୍ତ୍ରୀ ପାଖରେ ଅଛନ୍ତି ତ ଏଣୁ କର୍ତ୍ତୃତ୍ୱ ଦେଖାଇବେ ମୁଖ୍ୟମନ୍ତ୍ରୀ କୌଣସି ମଧ୍ୟ ଖୁସି କରିବା ପାଇଁ ତାଙ୍କ ଆଗରେ ବାସ୍ଫୋଟ ଯଦି ମୁଁ ଏଭଳି ଭାଷଣ ଦେଇପାରେ ବୋଲି ଯଦି ଆପଣ ଉଚ୍ଚ ସ୍ୱରରେ ଗଳା ଫାଡ଼ି ଫାଡ଼ିକରି ଯଦି କହିବେ ତାହେଲେ ମୋର କିଛି କହିବାରନି ସେ କେହି ବି ହୁଅନ୍ତୁ ଯିଏ ବି ମନ୍ତ୍ରୀ ହୁଅନ୍ତୁ ସେ ଏଠିକାର ମନ୍ତ୍ରୀ ହୁଅନ୍ତୁ ବାହାର କେଉଁଠି ବିକାଶ ହେଇଛି ଆମେ ତ ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ଦେଖିପାରୁନୁ।